କେବେ ଭାବିଛନ୍ତି, ଭଗବାନ ଆଖୁ ଗଛକୁ ଏତେ ମିଠା କରି ଗଢ଼ିଛନ୍ତି, କିନ୍ତୁ ସେ ଗଛରେ ଫଳଟିଏ ଦେଇନାହାନ୍ତି କାହିଁକି? ସୁନା ଆମମାନଙ୍କ ଭଳି ସାଧାରଣ ଲୋକଙ୍କ ଜୀବନରେ ସବୁଠାରୁ ମୂଲ୍ୟବାନ ଧାତୁ। ଭଗବାନ ସୁନାକୁ ଚମକ ତ ଦେଇଛନ୍ତି, କିନ୍ତୁ ସୁଗନ୍ଧ ଦେଇନାହାନ୍ତି କାହିଁକି? ଚନ୍ଦନ ଗଛ, ଭଗବାନ ଚନ୍ଦନକୁ ଏତେ ସୁଗନ୍ଧ ଦେଇଛନ୍ତି, କିନ୍ତୁ ସେ ଗଛରେ ଫୁଟୁଥିବା ଫୁଲରେ ମହକ ନାହିଁ କାହିଁକି? ଭଗବାନ ଏ ସବୁ କିଛି ଜାଣି ଶୁଣି ହିଁ କରିଛନ୍ତି। ଏମିତିକି ବିଦ୍ୱାନକୁ ଧନ ଦେଇନାହାନ୍ତି କି ଜଣେ ପ୍ରତାପୀ ରାଜାକୁ ଦୀର୍ଘାୟୁ କରିନାହାନ୍ତି, କାରଣ ଅଭାବ ହିଁ ମଣିଷକୁ ମାଟି ସହିତ ଯୋଡ଼ିକି ରଖିଥାଏ। ଯଦି ବ୍ୟକ୍ତି ସର୍ବଗୁଣ ସମ୍ପନ୍ନ ହୋଇଯାଏ, ସେ ଈଶ୍ୱରଙ୍କ ଅସ୍ତିତ୍ୱକୁ ହିଁ ଅସ୍ୱୀକାର କରିବ। ଯଦି ସବୁ ପ୍ରକାର ସୁବିଧା ଚାରିଆଡ଼େ ଅତି ସହଜରେ ମିଳିଯାଏ, ତାହେଲେ ମଣିଷ ତାର ଗୁରୁତ୍ୱ ଆଉ ମହତ୍ତ୍ୱକୁ କେବେ ବି ବୁଝିବନି ଆଉ ଏ ସୃଷ୍ଟି ବିନାଶ ଆଡ଼କୁ ମୁହିଁବ। ଉଦାହରଣ ଯେମିତିକି ପବନ ମଣିଷର ବଞ୍ଚିବା ପାଇଁ ସର୍ବପ୍ରଥମ ଆବଶ୍ୟକତା, ଯାହା ସମଗ୍ର ପୃଥିବୀରେ ଅତ୍ୟନ୍ତ ସହଜରେ ମିଳେ। ଆଜି ବାୟୁମଣ୍ଡଳ ଏତେ ଯେ ବିଷାକ୍ତ ହୋଇଯାଇଛି, ଆମେ ସମସ୍ତେ ମୁହଁରେ ମାସ୍କ ବାନ୍ଧିବା ପାଇଁ ବାଧ୍ୟ ହୋଇଛେ। ଘରେ କିଏ ଏୟାର ପ୍ୟୁରିଫାୟର ରଖିଲାଣି ତ ଆଉ କିଏ ଅକ୍ସିଜେନ୍ ସିଲିଣ୍ଡରର ଭରସାରେ ବଞ୍ଚିଛି। ଏଇଥିପାଇଁ ଈଶ୍ୱର ସବୁଠି କିଛି ନା କିଛି ଅଭାବ ରଖିଛନ୍ତି, ଯାହାଦ୍ୱାରା ମଣିଷ ପରସ୍ପର ସହିତ ଯୋଡ଼ି ହୋଇ ରହିବ ଆଉ ପରସ୍ପର ଉପରେ ନିର୍ଭରଶୀଳ ହୋଇ ରହିବ।